ଏଠି ମୁଁ ଆସିଛି ଆକ୍ଚୁଆଲି ମୋ ସାଙ୍ଗର ବାହାଘର ଚାଲିଛି ତ ଆମେ ସେଠି ମୁଁ ଆସିଛି ମୁଁ ଏଠି ଗୋଟେ ମୋ ମନର ସାଥୀକୁ ପାଇଛି ତ ତାକୁ ଚାଙ୍ଗୁ ମାଡ଼ରେ ଡ୍ୟାନ୍ସ କରିକି ତାକୁ ଇମ୍ପ୍ରେସ୍ କରୁଛି ଯେହେତୁ ମୁଁ ତାକୁ ଘରକୁ ନେଇକି ଯାଇପାରେ ମ୍ୟୁଜିକ୍ ଭିଡିଓ କରି ସେ କେବେ ଟାୟାର୍ଡ ହୁଅନ୍ତୁନି ସେଥିପାଇଁ ସେ ପୁଣି ଥରେ ଆପଣଙ୍କ ପାଖକୁ ଗୋଟେ ନୂଆ ମ୍ୟୁଜିକ୍ ଭିଡିଓ ନେଇକି ଆସୁଛନ୍ତି ସବୁବେଳେ ତ ହିଟ୍ ମ୍ୟୁଜିକ୍ ଭିଡିଓ ଦେଇଛନ୍ତି ହିଁ କିନ୍ତୁ ବର୍ତ୍ତମାନ କ'ଣ ଚାଲିଛି ଆଉ କୋଉ ମ୍ୟୁଜିକ୍ ଭିଡିଓର ସୁଟିଂ ଚାଲିଛି ସେ ବିଷୟରେ ପଚାରିବା ମୋ ପାଖରେ ଜୟଦେବ ଅଛନ୍ତି ତାଙ୍କ ସହିତ କଥା ହେବା ଟାୟାର୍ଡ ହେଉନି ନା ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଆଉ ଯୋଉ କହିଲେ ଟାୟାର୍ଡ ହେବା କଥା ମୋ ଯେହେତୁ କାମ ପ୍ରଫେସନ୍ ଟାୟାର୍ଡ ହେଲେ ପୁଣି ଆଉ ଆଗକୁ କେମିତି ବଢ଼ିବି ତ ହଁ ସେମିତି କିଛି କଥା ନୁହଁ ମାନେ ଲକ୍ ଏବେ ଯେ ସାଥ ଦେଇନି ଏବେ ମେହନତ କାମ ମାନେ ଯାହା ସାଥ ଦେଇଛି ଲକ୍ ଯେବେ ସାଥ ଦେବ ଆପଣମାନେ ଜାଣିଥିବେ ଏଇ ଗୀତକୁ ବି ଲୋକ ଭଲ ପାଇବା ଦେବେ ମତେ ତ ଲାଗୁଛି ଡେଫିନେଟଲି ଦେବେ କାରଣ ମାନେ ସେଟ୍ ବି ଦେଖିପାରୁଥିବେ କ୍ରାଉଡ୍ ଅଛନ୍ତି ମାନେ ଯୋଉ ବ୍ୟାକ୍ଗ୍ରାଉଣ୍ଡ ଡ୍ୟାନ୍ସର ଅଛନ୍ତି 50 acres ଅଛନ୍ତି ତାର ସେଟ୍ଅପ୍ ବି ଭଲ ଅଛି ତ ଆଶା କରିକି ଭଲ ଯିବ କାରଣ ଅଲରେଡି ଇନଷ୍ଟାଗ୍ରାମ ବି ସଙ୍ଗ ଟ୍ରେଣ୍ଡିଂରେ ଅଛି ତ ହୋପ୍ଫୁଲି କି ଭଲ ଯାଉ ସେତିକି ତ ମୋର ନିଜ ପଟୁ ଆଶା ଅଛି ଦେଖାଯାଉ କ'ଣ ହେଉଛି ଆଚ୍ଛା ଜୟଦେବ ଆଜି ଭାଲେଣ୍ଟାଇନ୍ ଡେ ୱିଥ୍ ସରସ୍ୱତୀ ପୂଜା ତମେ କୋଉଟା ମନଉଛ ମୁଁ ସରସ୍ୱତୀ ପୂଜା ମନଉଛି ଭାଲେଣ୍ଟାଇନ୍ ଡେ ଫୁଟ୍ ଅଛି ଲସ୍ ହେଇଗଲା କି କ'ଣ ହେଲା ନା ଲସ୍ କାହିଁ ହବ ପ୍ରୋଜେକ୍ଟ ଚାଲିଛି ପୁଣି ରିଲିଜ ହବ ଆଉ ଲସ୍ ଏଠି କୋଉଠି ପ୍ରଫିଟ୍ ପ୍ରଫିଟ୍ ପିଓର ସୁନାର ଝୁମକା କାହାକୁ ଦେଲ କି ସେ ଖାଲି ଯୋଉ ମାନେ ସେଇ ସେତିକି ଟାଇମ ପାଇଁ ଥିଲା 5 minutes ପାଇଁ ଥିଲା ଖାଲି ନେହାଙ୍କୁ ଦେଲି ପୁଣି ସେ ରିଟର୍ନ ହେଇଗଲା ସୁନାର ଝୁମକା ପୁଣି ମୋ ପାଖକୁ ନ ପ୍ରଡକ୍ସନ ପାଖକୁ ପଳେଇଲା ଆଚ୍ଛା ଏଇ ଗୀତରେ କାହା କ'ଣ ଅଛି ଷ୍ଟୋରି ଏଇଠି ବି କାହାକୁ ଝୁମକା ଦଉଛ କି କାହାକୁ କ'ଣ କେମିତି ରହିଛି ଏଠି ଆକ୍ଚୁଆଲି ଗୀତର ଟାଇଟେଲ ଅଛି ଚାଙ୍ଗୁ ମାଡ଼ ଆଉ ଭିଡ଼ିଓଟି ରିଲିଜ ହେବାକୁ ଯାଉଛି GMG ମ୍ୟୁଜିକ୍ ଚ୍ୟାନେଲ ଯେଉଁଟା ହେଲା ଆପଣଙ୍କ ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନରେ ତ ୟାର କନସେପ୍ଟ ହେଉଛି ଯୋଉ ଚାଙ୍ଗୁ ମାଡ଼ ମାନେ ଜାଣିଥିବେ ବାହାଘର ଯୋଉ ୟୁଜ୍ ହୁଏ ବରଯାତ୍ରୀରେ ଯୋଉ ଆସନ୍ତି ବଜେଇ ସେ ଯୋଉ ଛୋଟ ଇଏରେ ତ ତାକୁ ଚାଙ୍ଗୁ କୁହାଯାଏ ଆକ୍ଚୁଆଲି ଆଉ ଚାଙ୍ଗୁ ମାଡ଼ ସେ ଆକ୍ଚୁଆଲି ଗୀତର ମୋଟିଭ ହେଲା ଯେହେତୁ ଭାଲେଣ୍ଟାଇନ୍ ଡେ ସୁଟ୍ ହେଉଛି ତ ମୋଟିଭ ଏଇଟା କି ଯେମିତି ମାନେ 14 February ଯୋଉ ଭଲ ନିଜର ପ୍ରପୋଜାଲ ଦିଅନ୍ତି କି ଯାହାକୁ ଭଲ ପାଆନ୍ତି ତାକୁ ପ୍ରପୋଜ କରନ୍ତି ତ ପ୍ରପୋଜ ଯେମିତି ସେଇ ଜିନିଷ ଯାଇକି ବାହାଘରକୁ ପହଞ୍ଚୁ ତ ସେଇ ମୋଟିଭରେ ଗୀତଟାକୁ ପ୍ରମୋଟ କରାହଉଛି ଆଉ ଆପଣଙ୍କ ଚାଙ୍ଗୁ ମାଡ଼ ଯୋଉଟା କହିଲେ ତ ଏଠି ମୁଁ ଆସିଛି ଆକ୍ଚୁଆଲି ମୋ ସାଙ୍ଗର ବାହାଘର ଚାଲିଛି ତ ଆମେ ସେଠି ମୁଁ ଆସିଛି ମୁଁ ଏଠି ଗୋଟେ ମୋ ମନର ସାଥୀକୁ ପାଇଛି ତ ତାକୁ ଚାଙ୍ଗୁ ମାଡ଼ରେ ଡ୍ୟାନ୍ସ କରିକି ତାକୁ ଇମ୍ପ୍ରେସ୍ କରୁଛି ଯେହେତୁ ମୁଁ ତାକୁ ଘରକୁ ନେଇକି ଯାଇପାରେ ତାହେଲେ ସେଇଥିପାଇଁ ତା ନାଁ ହଉଛି ଚାଙ୍ଗୁ ମାଡ଼ କରିକି ତମେ ଝିଅକୁ ଇମ୍ପ୍ରେସ୍ କରୁଛି ହଁ ଏବେରୁ ମାନେ ଧୀରେ ଧୀରେ ସାହସ ବଢ଼ଉଛି ଟାଇମ ମୋର ବି ଆସିବ ନା ପୁଣି ଆଉ 5 to 6 years ମତେ ବି ପୁଣି ମ୍ୟାରେଜ କରିବାକୁ ପଡିବ ଦେଖୁଛି ଏବେରୁ ସାହସ ଜୁଟଉଛି ଧୀରେ ଧୀରେ ଆଗକୁ ବଢିବା ଆଉ ପ୍ରାକ୍ଟିସ କରୁଛ ମ୍ୟୁଜିକ୍ ଭିଡିଓ ଥ୍ରୁ କହିପାରିବେ ଏମିତି ବି କହିପାରିବା କି ଜୟଦେବ କାହିଁକି ସବୁବେଳେ ପ୍ରପୋଜ କରିବେ ଜୟଦେବଙ୍କୁ ବି କିଏ ପ୍ରପୋଜ କରିବ ଏମିତି ନା ମାନେ ଆକ୍ଚୁଆଲି ଶୁଣିବା ପାଇଁ ବହୁତ ଭଲ ଲାଗୁଛି ଏଇ କଥାଟା କିନ୍ତୁ ମୁଁ ଯେତିକି ଦେଖିଛି ଏସବୁ ଜିନିଷ ମୁଭିରେ ହୁଏ ରିଅଲ ଲାଇଫରେ କେବେ ଦେଖିନି କୌଣସି ଝିଅକୁ ପ୍ରପୋଜ କରିବାର ତ ହୋପ୍ଫୁଲି ଯଦି ସେମିତି ହୁଏ ହଁ ସ୍ପେଶାଲ ତ କିଛି ହବ ଓକେ କ'ଣ ଚାଲିଛି ଜୟଦେବ ଲାଇଫରେ ନାଇଁ ବାସ୍ କାମ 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 ହଁ ଆକ୍ଚୁଆଲି ମାନେ ଏବେ କାମ ହିଁ ଚାଲିଛି କାରଣ ବହୁତ ସାରା ଏବେ ମ୍ୟୁଜିକ୍ ଭିଡ଼ିଓ ମୋର ନେକ୍ସଟ ରିଲିଜ ହେବାକୁ ଯାଉଛି ତ ମେନଲି ଏବେ ମୋ ଫୋକସ୍ କାମରେ ହିଁ ଅଛି ତ କାମ ଚାଲିଛି ତା ସହିତ ଟ୍ରାଏ କରୁଛି ପୁଣି ଧୀରେ ଧୀରେ ଲେଭେଲ ଅପ୍ କରିବା ପାଇଁ ତ ଏଇ ଇଣ୍ଡଷ୍ଟ୍ରି ହିଁ ତ ଅଛି ମୁଁ ତ ଇଣ୍ଡଷ୍ଟ୍ରି ଲାଷ୍ଟ ଯିବ କି ନାହିଁ ଯେ ସିରିଏଲ ଆକ୍ଟ୍ରେସ ମାନଙ୍କ ସହିତ ଗୀତ କରି କରି ହିଟ୍ ଦଉଛ ବଟ୍ ନିଜେ ସିରିଏଲକୁ ଯାଉନ କ'ଣ ପାଇଁ ସେମିତି କିଛି ନୁହଁ ଆକ୍ଚୁଆଲି ସେମିତି ଲିଡ୍ ପାଇଁ ମାନେ ଏବେ ଯାଏ କିଛି ମିଳିନି ଯଦି ସେମିତି ଭଲ କନସେପ୍ଟ ଥାଏ ଆଉ ଭଲ ମାନେ ସମସ୍ତେ ଡାଇରେକ୍ଟର ଥିବେ ତ ଅବିୟସଲି କରିବି ସେମିତି କିଛି ମୋର ଇଏ ନାହିଁ ନିହାତି କରିବି ହଁ ଫ୍ୟାନ୍ସ ମାନଙ୍କୁ କ'ଣ କହିବ ଏଇ ଗୀତଟି କାହା ସହିତ ଆସୁଛି ଆଉ ଏଇ ସରପ୍ରାଇଜଟା କାହା ସହିତ ପୁଣି ଦେବାକୁ ଚାହୁଁଛି
अच्छा तो फैंस मैं तुमको एतिक कह तो आम संग नाम हूँ चांगुमाड़ जी जो एक्ट्रेस मो सहित जी अच्छा नाम है निकिता मिश्र तो आम दिज को जोड़ी आप गहण को बहुत मान खूब शीघ्र आस डेट रिवील करना तो मुझे डेट कही पार नहीं बट बहुत जल्दी आस फेब्रुवरी मस रही तो आपण मान को अनुरोध ढेर सारा भल पाए देवे गीतटी को कारण आम समस्ते बहुत कष्ट करते सब एत सब क्रीम मेम्बर जेहेतु अच्छा मैनेज करवाटा मानने फुडिंग टू नहीं ड्रेसींग टू नहीं सब जिन बहुत टफ हो तथा आम मैनेज करुच्छू जेहेतु आम भिड भल बाहर भल प्रोजेक्ट हो तो आपण मानक अनुरोध आपण मैंने भी सेमती आमको ढेर सारा भल पाइबा देते जमी आम भिड सुपर डुपर हिट हो प्रमोट तो दरकार निहाती कारण ऑडियंस को भल पाइबा अच्छी तथापि आम आम पटु चेष्टा करू कि आपण मानक जमती मानने सब वे पहुँची पार से सोशल मीडिया हो कि आम मैडम को तरफ हो कि समस्त तरफ पहुँचू आम चाहूँ बेस रु बेस प्रमोट हो आपको पहुँचले कि आपण मानक भल पाइबा भी आम पाक पहुँची पार तो समस्त माध्यम रे आपण मान को पाक पहुचू आपण मान ढेर सारा भल पाए दियंतु रे गीत टिको ढेर सारा भल पाए दियंतु आ जते बेले भी गीत आसेबो भल पाए दियंतु विथ शेयर करंतु जहा भी आपण को इच्छा आजी करंतु आ देखिबा पई निहाती भाबरे भूलिबे नै भुवनेश्वर वीडियो चले स्वाधीन का सहित स्वादा सोडीसा भास्कर।